ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଓଡ଼ିଆ କହିଲେ ଆମ ମନକୁ ପ୍ରଥମେ ଆସେ ଆମର ଏଇ ପାରମ୍ପରିକ ଖାଦ୍ୟ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସମ୍ପୂର୍ଣ୍ଣ ଓଡ଼ିଆ ଥାଳି, ଯେଉଁଥିରେ ଅଛି ଗରମ ଗରମ ଅରୁଆ ଭାତ, ସୁଆଦିଆ ଡାଲମା, ଚଟପଟା ଆମ୍ବ ଖଟା, ଦହି ବାଇଗଣ ଏବଂ କ୍ରିସ୍ପି ରାଶି ପାମ୍ପଡ଼। ପ୍ରଥମେ ଦେଖିପାରୁଥିବେ ମୁଁ ଏଥିରେ ସବୁ ପ୍ରକାର ଦେଶୀ ପନିପରିବା ଯେମିତିକି ଆଳୁ, ଅମୃତଭଣ୍ଡା, ଗାଜର, ବାଇଗଣ, ସଜନା ଛୁଇଁ ବ୍ୟବହାର କରିଛି। ଆଉ ଏହାର ସ୍ୱାଦକୁ ବଢ଼ାଇବା ପାଇଁ ଶେଷରେ ମୁଁ ଟିକେ ଭଜା ଜିରା, ଲଙ୍କା ଗୁଣ୍ଡ ଆଉ ଶୁଦ୍ଧ ଘିଅ ପକାଇଛି। ଏଇ ବାସ୍ନା ହିଁ ଡାଲମାର ଅସଲ ପରିଚୟ। ପ୍ରେସରରେ ସିଝେଇଲା ବେଳେ ମୁଁ ସେଥିରେ କିଛି ଅଦାକୁ କୋରି ହେଇକି ପକାଇ ଦେଇଛି ଏବଂ ପାଣି ମିଶାଇଛି, ଆଉ ଗୋଟିଏ ବଡ଼ ଟମାଟୋ ମଧ୍ୟ ଦେଇ ତାକୁ ପ୍ରେସରରେ ସିଝେଇ ଦେଇଛି। ଛୁଙ୍କ ଦେବା ପାଇଁ ଦେଖନ୍ତୁ ମୁଁ ଗୋଟେ କଡ଼େଇରେ କିଛି ଶୁଖିଲା ଲଙ୍କା, ଫୁଟଣ ଏବଂ ତେଜପତ୍ର ବ୍ୟବହାର କରିଛି। ଫୁଟି ସାରିଲା ପରେ ପରିବା ସାଙ୍ଗରେ ମୁଁ ଗୋଟେ ଟମାଟୋ ମଧ୍ୟ ସିଝେଇ ଦେଇଥିଲି, ସେଥିରେ ତାକୁ ନେଇକି ପୁଣି ସେ ଛୁଙ୍କରେ ପକାଇକି ତାକୁ ଭଲସେ ମିଶାଇଦେଲି। ଏବଂ ଛୁଙ୍କ ହେଇସାରିଲା ପରେ ମୁଁ ସବୁ ପରିବାକୁ ସେଥିରେ ଢାଳି ତାକୁ ଭଲସେ ମିଶାଇବାକୁ ଦେଲି। ଏବେ ଦେଖନ୍ତୁ ଡାଲମା ମୋର ପ୍ରସ୍ତୁତ ହେଇସାରିଲାଣି। ଡାଲମାରେ ଆଉ ଟିକେ ସୁନ୍ଦର ଦେଖାହେବା ପାଇଁ ମୁଁ ସେଥିରେ ଧଣିଆ ପତ୍ର ମଧ୍ୟ ବ୍ୟବହାର କରିଛି ଏବଂ ଶୁଦ୍ଧ ଦେଶୀ ଘିଅ ମଧ୍ୟ ବ୍ୟବହାର କରିଛି। ଏବଂ ଯେଉଁ ଜିରା ଆଉ ଶୁଖିଲା ଲଙ୍କାକୁ ଭାଜି ମୁଁ ଗୁଣ୍ଡ କରିଥିଲି ତାକୁ ମଧ୍ୟ ମୁଁ ସେଇଥିରେ ପକାଇ ନେଇଛି। ଡାଲମା ସରିଲା ପରେ ମୁଁ ଏବେ ଆପଣଙ୍କୁ ଦେଖେଇବି ମୁଁ କେମିତି ଆମ୍ବ ଖଟା ପ୍ରସ୍ତୁତ କରୁଛି। କଢ଼େଇରେ ମୁଁ କିଛି ତେଲ ନେଇ ଶୁଖିଲା ଲଙ୍କା, କିଛି ଫୁଟଣ ଏବଂ ଭୃଷଙ୍ଗ ପତ୍ର ଦେଇକି ଛୁଙ୍କ ଲଗେଇଲି। ସେଥିରେ କଟା ହେଇଥିବା ଆମ୍ବକୁ ମଧ୍ୟ ପକାଇ ଲୁଣ ହଳଦୀ ଦେଇକି ଗୋଳେଇ ଦେଲି। କିଛି ସମୟ ତାକୁ ସନ୍ତୁଳିଲା ପରେ ସେଥିରେ ମୁଁ ତାକୁ ପାଣି ଦେଇ ସିଝେଇ ଦେଲି। ଦେଖନ୍ତୁ ମୁଁ କିଛି ଅଳ୍ପ କିଛି ପାଣି ଦେଇକି ତାକୁ ସିଝିବାକୁ ଛାଡ଼ି ଦେଉଛି। ସିଝିଗଲା ପରେ ମୁଁ କିଛି ଆମ୍ବ କଷି ଅଦା ସେଥିରେ ବ୍ୟବହାର କରିଛି। ଆମ୍ବ କଷି ଅଦାର ଫ୍ଲେଭରଟା ଏଠି ବଢ଼ିଆ ଲାଗିବ, ଦେଖିବେ। ତାକୁ ଭଲସେ ସିଝିବାକୁ ଛାଡ଼ି ଦେଉଛି। ସିଝିଗଲା ପରେ ସେଥିରେ ମୁଁ 2 ଚାମଚ ଚିନି, ମିଠା ପାଇଁ ଚିନି ଦେଇଛି। ଆପଣ ଗୁଡ଼ ମଧ୍ୟ ବ୍ୟବହାର କରିପାରିବେ। ଆମ୍ବ ଖଟା ପ୍ରାୟତଃ ଆମର ହେଇସାରିଲାଣି। ଆମ୍ବ ଖଟା ହେଇସାରିଲା ପରେ ମୁଁ ପୁଣି ଗୋଟେ କଡ଼େଇରେ ତେଲ କିଛି ନେଇକି ସେଥିରେ ଫାଳ ଫାଳ ବାଇଗଣକୁ ଲୁଣ ହଳଦୀ ଗୋଳେଇକି ତାକୁ ଛାଣି ନେଇଛି। ଛାଣି ନେଲା ପରେ ଦହିରେ ଧଣିଆ ପତ୍ର, ଲୁଣ ଏବଂ ଜିରା ଲଙ୍କା ଗୁଣ୍ଡ ପକାଇକି ଗୋଳେଇ ନେଇଛି। ଆଉ ସେଥିରେ ଛୁଙ୍କ ଦେଇଛି କଳା ସୋରିଷ, ଭୃଷଙ୍ଗ ପତ୍ର ଏବଂ ଶୁଖିଲା ଲଙ୍କା। ଏବଂ ଶେଷରେ ପାମ୍ପଡ଼କୁ, ରାଶି ପାମ୍ପଡ଼କୁ ଭାଜି ନେଇକି ଏବେ ପ୍ରସ୍ତୁତ କରିଦେଇଛି ମୋର ଓଡ଼ିଆ ଥାଳି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ତେଣୁ ଭିଡ଼ିଓଟିକୁ ଭଲ ଲାଗିଲେ ତାକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।